ଦର୍ଶକ ବନ୍ଧୁ ନମସ୍କାର। ଆଜି କାମିନୀ ଜେଜେମା ବହୁତ ବ୍ୟସ୍ତ ହଉଛି ଯେ ତାଙ୍କ ହାତରୁ ସବୁକିଛି ସମ୍ପତ୍ତି ଚାଲି ଯାଉଛି। କାରଣ ସେ ଯୋଉ ଚିକିଙ୍କ ପ୍ରତି ଭୁଲ କରିଛି ସେଇଟା ତ ତାକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଆଜି କାମିନୀ ଜେଜେମାଙ୍କ ହାତରୁ ଅଗସ୍ତି ପରିବାରର ସବୁ ସମ୍ପତ୍ତି ତା ଆଖି ସାମ୍ନାରୁ ଚାଲି ଯାଉଛି। ଜେଜେମା ଏବେ ବହୁତ ବ୍ୟସ୍ତ ହଉଛି। ହେଲେ ଜେଜେମା ସମସ୍ତଙ୍କୁ ନିନ୍ଦା ଦଉଛି, ଏସବୁ କେବଳ ତମରି ପାଇଁ ହେଇଛି। ତମେ ସେ ଝିଅକୁ ସପୋର୍ଟ କରୁଥିଲ ନା, ତାରି ଅଭିଶାପ ପାଇଁ ଏସବୁ ହଉଛି। ତ ସାଙ୍ଗମାନେ ଏବେ ବି ଜେଜେମା ଚିକିଙ୍କୁ ହିଁ ଘୃଣା କରୁଛି। ଏପଟେ ମାଧବୀ ଓ ରତନ ରୁହିଙ୍କ ସାଥ ଛାଡ଼ି ଦେଉଛନ୍ତି, କାରଣ ସେମାନଙ୍କୁ ସମ୍ପତ୍ତି ଆଉ ମିଳିବନି। ରତନ ମାଧବୀ ଯାହା ଅନୁମାନ କରୁଛନ୍ତି, ରୁହି ଆଉ ସେମାନଙ୍କୁ କିଛି ବି ସମ୍ପତ୍ତି ଦେଇପାରିବୁନି। ସେମାନେ ଖାଲି ବେକାରଟାରେ ରୁହିକୁ ଭରସା କରି ସମ୍ପତ୍ତି ଲୋଭରେ ରୁହିର ମାୟାଜାଲରେ ପଡ଼ିଯାଇଥିଲେ। ହେଲେ ଏବେ ସେମାନେ ପୁରା ଷ୍ଟ୍ରଙ୍ଗ ହେଇଯାଇଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ରାମ ଖାଲି ଚିକିଙ୍କ କଥା ହିଁ ଭାବୁଛି, କାରଣ ଚିକି ପାଇଁ ରାମର ସବୁ କାମ ପୁରା ଅଧୁରା ରହିଯାଇଛି। ଏବେ ସେମାନେ ରହୁଥିବା ଜାଗା ବି ଅଗସ୍ତି ପରିବାରର ହବନି, କାରଣ ରୁହି ରୂପକ ମହାଗ୍ରହ ଅଗସ୍ତି ପରିବାରରେ ପଶି ସାରିଛି।